ବିଜେଡି ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି ଦଳୀୟ କନ୍ଦଳ। ମେୟରଙ୍କ ବିରୋଧରେ ଗର୍ଜିଲେ ଯୁବ ଏବଂ ଛାତ୍ର ବିଜେଡି କର୍ମୀ। ଏକ ସାମାଜିକ ସଂଗଠନ ବ୍ୟାନରରେ ମେୟରଙ୍କୁ ବିରୋଧ। କଟକ ଭାଇଚାରା ସଂଘ ପକ୍ଷରୁ ସିଏମ୍ସି ସମ୍ମୁଖରେ ହୋଇଛି ବିକ୍ଷୋଭ। ସହରର ବିଭିନ୍ନ ସମସ୍ୟା ସମାଧାନ ଦାବିରେ ହୋଇଛି ହାଲ୍ଲାବୋଲ। ସିଏମ୍ସିର ଅପାରଗତା ଯୋଗୁଁ ସହରରେ ମଶାଙ୍କ ଉପଦ୍ରବ ବୃଦ୍ଧି ପାଉଛି, ମଶା ତେଲ ମଧ୍ୟ ପଡ଼ୁନାହିଁ। ପୂର୍ବ ଅପେକ୍ଷା ସହରରେ ମଶା ଘନତା ବୃଦ୍ଧିକୁ ନେଇ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛି ସଂଘ। ସାମାଜିକ ସଂଗଠନ ବ୍ୟାନରରେ ହୋଇଥିବା ବିକ୍ଷୋଭରେ ବିଜେଡି ଯୁବ ଏବଂ ଛାତ୍ର ଜନତା ଦଳର କର୍ମକର୍ତ୍ତା ସାମିଲ ହୋଇଥିବା ଦେଖିବାକୁ ମିଳିଛି। ମହାନଗର ନିର୍ବାଚନ ସମୟରେ ମେୟର କଟକ ସହରକୁ ୟୁରୋପ ସହର ପରି ବିକଶିତ କରିବା ସହ ମଶାମୁକ୍ତ ସହର କରିବାକୁ ଦେଇଥିଲେ ପ୍ରତିଶ୍ରୁତି, କିନ୍ତୁ ସୁଭାଷ ସିଂ ମେୟର ନିର୍ବାଚିତ ହେବା ପରେ କଟକ ସହରର ସମସ୍ୟା ସମାଧାନ ଭୁଲି ଯାଇଥିବା ଅଭିଯୋଗ ହୋଇଛି। ଏପରିକି ସିଏମ୍ସି ଅବହେଳା ଯୋଗୁଁ ମଶା ଡେନ୍ସିଟି ପୂର୍ବ ଅପେକ୍ଷା ବୃଦ୍ଧି ପାଇଛି। ନାଳ ନର୍ଦ୍ଦମା ସଫା ହେଉନାହିଁ, ବର୍ଷା ହେଲେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି। କେବଳ ଏତିକି ନୁହେଁ, ସହରର ରାସ୍ତାଘାଟ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ପୁଲିସ ପାର୍ଟିର ଯେଉଁ ଅବହେଳା ଦେଖାଯାଉଛି, ଆପଣ ଜାଣିଥିବେ ଡେଙ୍ଗୁ ଆଜି ବ୍ୟାପିଲାଣି କଟକ ସହରରେ, 100ରୁ ଉର୍ଦ୍ଧ ହୋଇଗଲାଣି ଡେଙ୍ଗୁ ପେସେଣ୍ଟ। କଟକ ସହରର ରାସ୍ତା ଯେଉଁଭଳି ଭାବରେ ମ୍ୟୁନିସିପାଲିଟିର କାର୍ଯ୍ୟ କରିବା କଥା ସେହିଭଳି ଭାବରେ କିଛି କାର୍ଯ୍ୟ ହେଉନାହିଁ, ଖାଲି ଧୂଆଁ ବାଣ, ବଡ଼ ବଡ଼ ବାହାସ୍ଫୋଟ। ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ଦେଖା କରିକି ଯଦି କଟକବାସୀଙ୍କର ସମସ୍ୟା ଦୂର ହୋଇପାରେ। କଟକ ସହରରେ ବହୁତ ସମସ୍ୟା, ଜନସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ, ଡେଙ୍ଗୁ ଦିନକୁ ଦିନ ବ୍ୟାପିବାରେ ଲାଗୁଛି, କିନ୍ତୁ କଟକ ମହାନଗର ନିଗମ ନିଦ୍ରାବିଷ୍ଟ ଭଳିଆ ଶୋଇଛି। କଟକ ସହର ରାସ୍ତାଘାଟ କଥା ନ କହିଲେ ଭଲ, ଆଉ ଭେଣ୍ଡିଂ ଜୋନ୍ରେ ସାଧାରଣ ଯେଉଁମାନେ ଭାଇମାନେ ଅଛନ୍ତି ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଅଧରୁ ଅଧିକ ଭେଣ୍ଡିଂ ଜୋନ୍ ଖାଲି ପଡ଼ିଛି। ଏଭଳି ମୌଳିକ ସମସ୍ୟାକୁ ନେଇକି ଆଜି ଆମେ କଟକ ମହାନଗର କମିଶନରକୁ ଦେଖା କରିବୁ ଏବଂ ତାଙ୍କୁ କହିବୁ କେଉଁ ଦିନ ଏସବୁ ସମସ୍ୟାର ସମାଧାନ ହେବ ତାକୁ ଆମକୁ ଜଣାନ୍ତୁ, କଟକବାସୀକି ଜଣାନ୍ତୁ। ସବୁଠାରୁ ବଡ଼ କଥା ହେଉଛି ମେୟରଙ୍କ ବିରୋଧରେ ଗର୍ଜିଥିବା ଏହି ସଂଗଠନର କର୍ମକର୍ତ୍ତା ହେଉଛନ୍ତି ବିଜେଡି ରାଜ୍ୟ ଛାତ୍ର ଯୁବ ଜନତା ଦଳର ବିଭିନ୍ନ ପଦପଦବୀରେ ଥିବା କର୍ମୀ। ସିଏମ୍ସି ମେୟର ଏବଂ କାଉନସିଲ ମଧ୍ୟ ବିଜେଡି ହାତରେ ଥିବାବେଳେ ବିଜେଡି ଯୁବ ଏବଂ ଛାତ୍ର ଜନତା ଦଳର କର୍ମୀମାନେ ଏପରି ଅନ୍ୟ ଏକ ସଂଗଠନ ବ୍ୟାନରରେ ମେୟର ଓ ସିଏମ୍ସିକୁ ଘେରି ଦଳର ଆଭ୍ୟନ୍ତରୀଣ କନ୍ଦଳକୁ ପଦାରେ ପକାଇଛନ୍ତି। ଏ ବାବଦରେ ମେୟର ସୁଭାଷ ସିଂ କହିଛନ୍ତି ସହରର ସମସ୍ୟାର ସମାଧାନ ପାଇଁ କାମ ଜାରି ରହିଛି, କିଛି ଲୋକ ନିଜ ଅସ୍ତିତ୍ୱ ବଞ୍ଚାଇବା ପାଇଁ ବିରୋଧ କରୁଥିବା ସେ ପାଲଟା ଜବାବ ଦେଇଛନ୍ତି। ବିଜେଡି ପରାଜିତ ପ୍ରାର୍ଥୀ ପ୍ରକାଶ ବେହେରା ଜିଲ୍ଲା ସଭାପତି ମଧ୍ୟ ଦଳରେ ରହି କାମ କରୁଛନ୍ତି, ଦଳରେ କୌଣସି ବି ଗୋଷ୍ଠୀ କନ୍ଦଳ ନାହିଁ ବୋଲି ସେ କହିଛନ୍ତି। କଟକବାସୀ 6ଟାରୁ ମେୟର କମିଶନକୁ ରାସ୍ତାରେ ଦେଖୁଛନ୍ତି, କର୍ପୋରେଟରକୁ ଦେଖୁଛନ୍ତି, ଆମ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନମାନଙ୍କୁ ଦେଖୁଛନ୍ତି, କଟକର ପରିବର୍ତ୍ତନ କ'ଣ ହେଉଛି, ରାସ୍ତାଘାଟ ଅବସ୍ଥା ଖରାପ ଅଛି, ଆମେ କେବେ ଗ୍ରହଣୀୟ କଥା, ଏଇଟା କିଛି କଥା ନୁହଁ। ବର୍ଷା ହେଲେ, ହେଭି ରେନ୍ ହେଲେ କଟକର ରାସ୍ତାଘାଟ ଖରାପ ପ୍ରତିବର୍ଷ ହୁଏ, ଏଇଟା ନୂଆ କଥା ନୁହଁ, ଆମେ ତାକୁ ପ୍ରତିକାର କରୁ। ଡେଙ୍ଗୁ ସ୍ଥିତି କଟକରେ ଯଦି ଦେଖିବେ, ଓଡ଼ିଶାରେ ମଶା ଆଉ ଡେଙ୍ଗୁର ସ୍ଥିତି, ଆମେ ବହୁତ ନିଷ୍ଠାର ସହିତ 10 ବର୍ଷ ଡେଙ୍ଗୁକୁ ନିରାକରଣ କରୁଛୁ। ଜିଲ୍ଲା ସଭାପତି ବି ଅଛନ୍ତି, ରାଜ୍ୟ ସଭାପତି ବି ଅଛନ୍ତି, ଆମ ପାର୍ଟି କୋଡିନେସନ୍ରେ ଆମେ କାମ କରୁଛୁ, ଏଥିରେ ଆମର କିଛି ସମସ୍ୟା ନାହିଁ। କାମ ନ କରି ମେୟର କେବଳ ପ୍ରଚାରରେ ବ୍ୟସ୍ତ ବୋଲି ସଂଗଠନ ପକ୍ଷରୁ ଅଭିଯୋଗ କରାଯିବା ସହ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ଚେତାବନୀ ଦେଇଛି ସଂଘ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।